ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆରେ, ତମମାନଙ୍କର କ'ଣ ହେଲା? ରୋଷେଇଟା କର। ଓକେ, ତାହେଲେ ଠିକ ଅଛି, ମତେ ଦିଅ। ଏତିକିରେ କ'ଣ ହବ? ଆମ ପୋଖରୀରୁ ମୁଁ ଆଉ 2ଟା ତୋଳି ନେଲି। ମମି ତାକୁ ଭଲ ଭାବରେ ସଫାସୁଫି କରି କାଟି ଦେଇଥିଲା। ଏପଟେ ମୁଁ ଟିକେ ମୋ ଫୁଲମାନଙ୍କର ଯତ୍ନ ନେଇ ହେଲା ବେଳକୁ ମମି କଡ଼େଇରେ ଶାଗ ଆଉ ଲୁଣ ପକେଇ ତାକୁ ସିଝଉଥିଲା। ସମୟ ଛାଡ଼ିଦେଲା ପରେ ତାର କଞ୍ଚା ପାଣିଟା ମରିଯାଇଥିଲା। କଡ଼େଇରେ କିଛି ଲଙ୍କା, ସୋରିଷ, ପିଆଜ ଆଉ ତେଲ ପକେଇ ଦେହରେ ଛେଚା ଯାଇଥିବା ରସୁଣକୁ ପକେଇ ଭଲ ଭାବରେ ଗୋଳେଇ ସେଥିରେ ଶାଗକୁ ପକେଇ ଦେଇଥିଲା। ମାନେ ହିଁ କୁହନ୍ତୁ, କେମିତି ଦେଖାଯାଉଛି? ଆଉ ଉପରେ ଚଙ୍ଗୁ ମଙ୍ଗୁ 2 ଜଣ କହିଲେ, ବଢିଆ ହେଇଛି। ଏବେ ତ ମତେ ଭାରି ଭୋକ, ମୁଁ ଯାଉଛି। ଆରେ ବାପରେ, ଚଙ୍ଗୁ ମଙ୍ଗୁ ତ ଠିକ କହୁଥିଲେ, କି ଟେଷ୍ଟ! ଏବେ ବୁଝିଲି ସାଧା ସିଧା ଖାଇବା ଖାଉଥିବା ଲୋକ କାହିଁକି ଏତେ ଷ୍ଟ୍ରଙ୍ଗ ହେଇଥାନ୍ତି। ଏମିତି ହିଁ ସାଧା ସିମ୍ପଲ ଖାଇବା ଖାଆନ୍ତୁ ଆଉ ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ ନିଶ୍ଚୟ କରିବେ। Thank you. Jay Jagannath.